ଓଡ଼ିଆ ସାହିତ୍ୟର ଏହି ସୁନ୍ଦର ଆସରକୁ ଆପଣମାନଙ୍କୁ ସ୍ୱାଗତ। କବିତାର ଶୀର୍ଷକ ମୋ ମା'ର ସ୍ମୃତିରେ। ଦେଖୁ ଦେଖୁ ମାଲୋ ବିତିଗଲା ବର୍ଷେ, ଲୁଚିଲୁ କୋଉଠି ଯାଇ। କେତେ ଯେ କୁଆଡ଼େ ଖୋଜା ସରିଲାଣି, ପାଇଲେନି ତତେ କେହି। ବାପା କଥା ଟିକେ ଭାବିଲୁନି ମା, ପଳାଇଲୁ ତୁହି ଆଗେ। ପୁଅ ଝିଅ ଭୁଲି କେମିତି ରହିଲୁ, ପାଳିଥିଲୁ ଅନୁରାଗେ। ବଡ଼ ମା ହଜାଇ ବଞ୍ଚିଥିଲୁ ରହି, କେବଳ ତୋ ମୁହଁ ଚାହିଁ। ତାଙ୍କୁ ଅନୁସରି ଆମକୁ ବିସ୍ମରି, ସେହି ବାଟେ ଗଲୁ ଧାଇଁ। ଏବେ ବି କହୁଛି କୋଉଠି ଅଛୁ ମା, ଥରେ ଦେଖିଯା ଆସି। ତୋ ବିନା ସତେକି ତୋ ସୁନା ସଂସାରୁ ମୁକୁଟ ପଡ଼ିଛି ଖସି। ଝିଅ କଥା ମା, ମା କଥା ଝିଅ, ବୁଝି ଜାଣିଛି ସଂସାର। ତୋ ବିନା ଲୋ ମା, କିଏ ଅଛି ଯିଏ ବେଦନା ବୁଝିବ ମୋର। ଜୀବନେ କେମିତି ବଞ୍ଚିବାକୁ ହେବ, ପାଦେ ପାଦେ କହୁଥିଲୁ। ଏକା ଛାଡ଼ିଗଲେ ହେବି ବାଟବଣା, ଥରେ ଭାବି ନ ପାରିଲୁ। ଯିବା ଆଗରୁ ବି ନୀରବି ରହିଲୁ, କହିଲୁନି ପଦେ କଥା। ତୋ ସୁମଧୁର ପାଟି ଆଉ ଶୁଭିବନି, ବାଡ଼େଇ ହେଲେ ବି ମଥା। କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗିଲୁ, କରିଲୁନି ପଦେ ଓହୋ। ମୁକୁତା ଝରା ସେ ଗୋଲାପୀ ହସରେ, ଚାପିଦେଲୁ ସବୁ କୋହ। ମତେ ସିନା ମା ବାହା କରିଦେଇ, ଉତାରି ଦେଲୁ ତୋ ବୋଝ। ତୋ ସୁନା ପୁଅଟା କେମିତି ବଞ୍ଚିବ, ତା ମନ ତୁ ଟିକେ ବୁଝ। ମା ହୀନ ଛୁଆ କୂଳ ବିହୁନେ ନା, ପ୍ରାୟ ଲାଗେ ଏକା ପରି। କେବେ ବି କାହାକୁ ଏତେ ହତଭାଗା ନ କରୁ ବିଶ୍ୱବିହାରୀ।